କେବେ ଭାବିଛନ୍ତି ଗୋଟିଏ ଗଭୀର ଦୁଃଖର ମୁହୂର୍ତ୍ତ କ'ଣ ବିଶ୍ୱର ପ୍ରଥମ ମହାକାବ୍ୟକୁ ଜନ୍ମ ଦେଇପାରେ? ହଁ, ଆଜି ଆମେ ସେହି ରାମାୟଣର ଅବିଶ୍ୱସନୀୟ ଉତ୍ପତ୍ତି କାହାଣୀ ଭିତରକୁ ଯିବା। ଏକ ଏମିତି କାହାଣୀ ଯେଉଁଠି କରୁଣାରୁ କବିତାର ସୃଷ୍ଟି ହେଲା ଆଉ ଜଣେ ଋଷି ସବୁଦିନ ପାଇଁ ପାଲଟିଗଲେ ଆଦିକବି। ତେବେ ଏହି ସବୁ ଭିତରେ ସମ୍ପର୍କ କ'ଣ? ଦେଖନ୍ତୁ, ରାମାୟଣର ଆରମ୍ଭ କୌଣସି ସାଧାରଣ ଘଟଣାରୁ ହୋଇନଥିଲା। ଏଇଟା ଏକ ରୂପାନ୍ତରର କାହାଣୀ, ଆଉ ଏହାର ମୂଳରେ ଅଛି ସମ୍ବେଦନାର ଗୋଟିଏ ଶକ୍ତିଶାଳୀ ମୁହୂର୍ତ୍ତ, ଯାହା କେବଳ ଗୋଟେ ମହାକାବ୍ୟକୁ ନୁହେଁ ବରଂ ସମଗ୍ର ସାହିତ୍ୟର ଧାରାକୁ ହିଁ ବଦଳାଇ ଦେଇଥିଲା। ତେବେ କାହାଣୀର ଆରମ୍ଭକୁ ଚାଲନ୍ତୁ। ଦେବର୍ଷି ନାରଦଙ୍କଠାରୁ ଶ୍ରୀରାମଙ୍କ ଗୁଣଗାନ ଶୁଣିବା ପରେ ମହର୍ଷି ବାଲ୍ମୀକିଙ୍କ ହୃଦୟ ପୂରା ପ୍ରେରଣାରେ ଭରିଯାଇଥାଏ। ଟିକେ ଶାନ୍ତି ପାଇଁ ସେ ନିଜ ଶିଷ୍ୟ ଭରଦ୍ୱାଜଙ୍କ ସାଙ୍ଗରେ ଧରି ପହଞ୍ଚିଲେ ପବିତ୍ର ତମସା ନଦୀ କୂଳରେ। ଆଉ ସେଠି ପହଞ୍ଚି ନଦୀର ସେହି ସ୍ୱଚ୍ଛ ପାଣିକୁ ଦେଖି ସେ କହୁଛନ୍ତି, ଏହି ସ୍ୱଚ୍ଛ ନିର୍ମଳ ନଦୀ ଜଣେ ଭଲ ମଣିଷର ମନ ପରି। ଏହି ଗୋଟିଏ ବାକ୍ୟରୁ ହିଁ ସେତେବେଳର ଶାନ୍ତ ଆଉ ପବିତ୍ର ପରିବେଶର ଅନ୍ଦାଜ ଲଗାଇ ହେଉଛି, ଠିକ୍ ଯେମିତି ଋଷିଙ୍କର ନିଜ ମନ ସମ୍ପୂର୍ଣ୍ଣ ସ୍ଥିର। ଋଷି ବାଲ୍ମୀକି ତାଙ୍କର ମଧ୍ୟାହ୍ନ ସ୍ନାନ ପାଇଁ ପ୍ରସ୍ତୁତ ହେଉଥାନ୍ତି। ଆଖପାଖର ସବୁଜିମା, ଜଙ୍ଗଲର ସୁନ୍ଦରତା ସବୁ ଦେଖି ତାଙ୍କ ମନରେ ଏକଦମ ଶାନ୍ତି। କିନ୍ତୁ ଏଇ ଯେଉଁ ନୀରବତା, ଏହା ବେଶୀ ସମୟ ରହିବାର ନଥିଲା। ଆଉ ହଠାତ୍ ସେହି ଶାନ୍ତିପୂର୍ଣ୍ଣ ଦୃଶ୍ୟ ଭିତରକୁ ମାଡ଼ି ଆସିଲା ନିଷ୍ଠୁରତାର ଏକ ତୀର। ଏମିତି ଏକ ଘଟଣା ଯାହା କେବଳ ସେହି ମୁହୂର୍ତ୍ତକୁ ନୁହେଁ ବରଂ ସାହିତ୍ୟର ଭବିଷ୍ୟତକୁ ସବୁଦିନ ପାଇଁ ବଦଳେଇ ଦେଲା। ହଁ, ତ ବାଲ୍ମୀକି ଦେଖିଲେ ଯେ ସେଇଠି କ୍ରୋଞ୍ଚ ପକ୍ଷୀର ଗୋଟିଏ ଯୋଡ଼ି ଦୁହେଁ ଦୁହିଁଙ୍କଠୁ ଅଲଗା ହେଉନାହାନ୍ତି, ମଧୁର ସ୍ୱରରେ ଗୀତ ଗାଉଛନ୍ତି। ସେମାନେ ନିଜ ପ୍ରେମରେ ପୁରା ମଗ୍ନ। ସେମାନଙ୍କୁ ବାହାର ଦୁନିଆର କିଛି ବି ଖବର ନାହିଁ। ଆଉ ଠିକ୍ ସେତିକିବେଳେ ସେଠାରେ ଆସି ପହଞ୍ଚିଲା ଜଣେ ନିଷାଦ, ମାନେ ଜଣେ ଶିକାରୀ। ତା ମନରେ ଥିଲା ଦୁଷ୍ଟ ଉଦ୍ଦେଶ୍ୟ, ଆଉ ଆଖିରେ ଥିଲା ଶତ୍ରୁତା। ଋଷି ବାଲ୍ମୀକି ବୁଝିପାରୁଥିଲେ ଯେ କିଛି ଗୋଟେ ଭୁଲ ହେବାକୁ ଯାଉଛି। ଆଉ ସେଇଆ ହିଁ ହେଲା। ଶିକାରୀର ତୀର ସିଧା ଯାଇ ବାଜିଲା ସେହି ପୁରୁଷ ପକ୍ଷୀଟି ଦେହରେ। ସେହି ନିରୀହ ପକ୍ଷୀଟା ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ି ଛଟପଟ ହେଲା। ଆଉ ତାର ସାଥୀ ମାଇ ପକ୍ଷୀଟିର କରୁଣ ଚିତ୍କାରରେ ପୂରା ଜଙ୍ଗଲ ଯେମିତି କାନ୍ଦି ଉଠିଲା। ଏହି ଦୃଶ୍ୟ ଦେଖି ଧର୍ମାତ୍ମା ବାଲ୍ମୀକିଙ୍କ ହୃଦୟ କରୁଣା ଆଉ ଶୋକରେ ଏକଦମ ତରଳିଗଲା। ଆଉ ଏହି ଯେଉଁ ତୀବ୍ର ଦୁଃଖ, ଏହି ଶୋକ ତାଙ୍କ ଭିତରୁ ଏମିତି କିଛି ବାହାର କରି ଆଣିଲା ଯାହା କେହି କେବେ କଳ୍ପନା ବି କରିନଥିଲେ। ତାଙ୍କ ମୁଖରୁ ସ୍ୱତଃ ବାହାରି ଆସିଲା ଏହି ପଦ, ମା ନିଷାଦ ପ୍ରତିଷ୍ଠାଂ ତ୍ୱମଗମ ଶାଶ୍ୱତୀ ସମା ଯତ୍ କ୍ରୌଞ୍ଚ ମିଥୁନାଦେକମବଧୀଃ କାମମୋହିତମ୍। ଏହା କେବଳ କିଛି ଶବ୍ଦ ନଥିଲା, ଏହା ଥିଲା ଏକ ଅଭିଶାପ, ତାଙ୍କ ଭିତରର ଶୋକର ଏକ ବିସ୍ଫୋରଣ। ଏହାର ଅର୍ଥ ହେଉଛି, ହେ ଶିକାରୀ, ତୁ ଅନନ୍ତକାଳ ପର୍ଯ୍ୟନ୍ତ କେବେ ବି ଶାନ୍ତି ପାଇବୁ ନାହିଁ, କାରଣ ତୁ ପ୍ରେମରେ ମଗ୍ନ ଥିବା ଏକ କ୍ରୌଞ୍ଚ ଯୋଡ଼ିରୁ ଜଣକୁ ମାରିଦେଲୁ। ଦେଖନ୍ତୁ, ଏହା କେବଳ ରାଗ ନଥିଲା, ଏହା ଥିଲା ସେହି ନିରୀହ ପ୍ରାଣୀ ପାଇଁ ଗଭୀର କରୁଣା ଯାହା ଅଭିଶାପ ରୂପରେ ବାହାରିଲା। ଆଉ ଏଇଠି ହିଁ ଘଟିଲା ସେହି ଆଶ୍ଚର୍ଯ୍ୟକର ଘଟଣା। ବାଲ୍ମୀକି ହଠାତ୍ ଅନୁଭବ କଲେ ଯେ ତାଙ୍କ ମୁହଁରୁ ଯାହା ବାହାରିଛି ତାହା ଏକ ସମ୍ପୂର୍ଣ୍ଣ କାବ୍ୟିକ ଛନ୍ଦରେ ଅଛି। ଚାରିପାଦ, ସମାନ ଅକ୍ଷର, ସଙ୍ଗୀତ ସହ ଗାଇବା ପାଇଁ ଏକଦମ ଉପଯୁକ୍ତ। ତାଙ୍କ ଶୋକରୁ ଜନ୍ମ ନେଲା ବିଶ୍ୱର ପ୍ରଥମ ଶ୍ଲୋକ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଗଭୀର ଦୁଃଖରୁ ଏତେ ସୁନ୍ଦର କାବ୍ୟର ସୃଷ୍ଟି। ସେ ନିଜେ ଏତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ନିଜ ଶିଷ୍ୟକୁ ପଚାରିଲେ, ଆରେ ମୁଁ ଏ ଦୁଃଖରେ କ'ଣ କହିଦେଲି? ଏଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ତାଙ୍କ ନିୟନ୍ତ୍ରଣରେ ନଥିଲା। ଏହା ଥିଲା ସମ୍ପୂର୍ଣ୍ଣ ଦିବ୍ୟ ପ୍ରେରଣା। ସେ ନିଜେ ବି ଜାଣିନଥିଲେ ଯେ ସେ କ'ଣ ସୃଷ୍ଟି କରିଦେଇଛନ୍ତି। ତେବେ ବାଲ୍ମୀକି ଏହି ଶ୍ଲୋକ ବିଷୟରେ ଭାବି ଭାବି ନିଜ ଆଶ୍ରମକୁ ଫେରୁଥାନ୍ତି। ତାଙ୍କ ମନରେ ଅନେକ ପ୍ରଶ୍ନ। ଆଉ ଠିକ୍ ସେତିକିବେଳେ ତାଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସେଠାରେ ପହଞ୍ଚିଲେ ଜଣେ ଦିବ୍ୟ ଅତିଥି। ଆଉ ସେ ଅତିଥି କିଏ ଜାଣନ୍ତି? ସ୍ୱୟଂ ସୃଷ୍ଟିକର୍ତ୍ତା, ଚତୁର୍ମୁଖା ବ୍ରହ୍ମା। ଭଗବାନ ବ୍ରହ୍ମା ନିଜେ ବାଲ୍ମୀକିଙ୍କ ସାମ୍ନାରେ ପ୍ରକଟ ହେଲେ। ଏହା କିଛି ସାଧାରଣ କଥା ନଥିଲା। ବାଲ୍ମୀକି ତ ଆଶ୍ଚର୍ଯ୍ୟ ଆଉ ଶ୍ରଦ୍ଧାରେ ତାଙ୍କୁ ଦେଖି ଠିଆ ହୋଇଗଲେ। ବ୍ରହ୍ମା ତାଙ୍କୁ ଦେଖି କହିଲେ, ଏଇ ଶ୍ଲୋକ ମୋ ଇଚ୍ଛାରେ ହିଁ ତୁମ ମୁହଁରୁ ବାହାରିଛି। ଏହା ଆଉ କିଛି ନୁହେଁ, ତୁମ ମାଧ୍ୟମରେ ସ୍ୱୟଂ ଦେବୀ ସରସ୍ୱତୀ ପ୍ରକଟ ହୋଇଛନ୍ତି। ଏହାର ଅର୍ଥ, ଏହା କୌଣସି ଆକସ୍ମିକ ଘଟଣା ନଥିଲା, ଏହା ଥିଲା ଏକ ଦିବ୍ୟ ଯୋଜନା, ଆଉ ବାଲ୍ମୀକି ଥିଲେ ତାର ମାଧ୍ୟମ। କିନ୍ତୁ କଥା ଏତିକିରେ ସରିନଥିଲା। ବ୍ରହ୍ମା କେବଳ ଏହି କଥା ବୁଝାଇବାକୁ ଆସିନଥିଲେ। ସେ ବାଲ୍ମୀକିଙ୍କୁ ଏକ ବହୁତ ବଡ଼, ଏକ ଦିବ୍ୟ କାର୍ଯ୍ୟ ଦେବାକୁ ଆସିଥିଲେ, ଯାହା ତାଙ୍କୁ ଆଦିକବିର ପରିଚୟ ଦେବାର ଥିଲା। ବ୍ରହ୍ମା ଆଦେଶ ଦେଲେ, ତୁମେ ଧର୍ମାତ୍ମା, ଜ୍ଞାନୀ ଶ୍ରୀରାମଙ୍କର ସମ୍ପୂର୍ଣ୍ଣ କାହାଣୀକୁ ରଚନା କର। ଠିକ୍ ସେମିତି
ଯେମିତି ତୁମେ ନାରଦଙ୍କଠାରୁ ଶୁଣିଛ। ଏହା ଥିଲା ବାଲ୍ମୀକିଙ୍କୁ ମିଳିଥିବା ସବୁଠୁ ବଡ଼ ଦାୟିତ୍ୱ। ତାଙ୍କୁ ଆନୁଷ୍ଠାନିକ ଭାବେ କବି ଭାବରେ ନିଯୁକ୍ତ କରାଗଲା। ଆଉ କେବଳ ଆଦେଶ ନୁହେଁ, ବରଦାନ ବି ମିଳିଲା। ବ୍ରହ୍ମା କହିଲେ ରାମ, ଲକ୍ଷ୍ମଣ, ସୀତା ଆଉ ରାକ୍ଷସମାନଙ୍କ ବିଷୟରେ ସବୁକିଛି, ଯାହା ଜଣା, ଯାହା ଅଜଣା, ଯାହା ପ୍ରକାଶ୍ୟ, ଯାହା ଗୁପ୍ତ, ସବୁକିଛି ତୁମକୁ ଜଣାପଡ଼ିଯିବ। ଏହାର ଅର୍ଥ ତାଙ୍କୁ ସର୍ବଜ୍ଞ ହେବାର ବରଦାନ ମିଳିଲା, ଯାହାଫଳରେ ତାଙ୍କ କାବ୍ୟରେ ଗୋଟିଏ ବି ଶବ୍ଦ ମିଛ ହେବ ନାହିଁ। ଆଉ ସବୁଠାରୁ ବଡ଼ ବରଦାନ, ବ୍ରହ୍ମା କହିଲେ ଯେ ପର୍ଯ୍ୟନ୍ତ ଏହି ପୃଥିବୀରେ ପର୍ବତ ଠିଆ ହୋଇଅଛି ଆଉ ନଦୀ ବହି ଚାଲିଛି, ସେ ପର୍ଯ୍ୟନ୍ତ ରାମାୟଣର କାହାଣୀ ସାରା ଦୁନିଆରେ ପ୍ରଚଳିତ ରହିବ। ଭାବନ୍ତୁ ତ, ସେହିଦିନ ହିଁ ରାମାୟଣକୁ ଅମର ହେବାର ବରଦାନ ମିଳିସାରିଥିଲା। ବ୍ରହ୍ମାଙ୍କଠାରୁ ଏହି ଆଦେଶ ଆଉ ବରଦାନ ପାଇବା ପରେ ବାଲ୍ମୀକିଙ୍କ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ନଥିଲା। ସେ ଏକ ନୂଆ ଉଦ୍ଦେଶ୍ୟ ପାଇଗଲେ, ଆଉ ସେହି ନୂତନ ଶ୍ଲୋକ ଛନ୍ଦରେ ସମ୍ପୂର୍ଣ୍ଣ ରାମାୟଣ ରଚନା କରିବାକୁ ସଂକଳ୍ପ କଲେ। ଏଇଠୁ ହିଁ ଆରମ୍ଭ ହେଲା ଜଣେ ଋଷିଙ୍କର ଆଦିକବି ହେବାର ଯାତ୍ରା। ତେବେ ଶେଷରେ ଗୋଟିଏ କଥା ଭାବିବାକୁ ରହିଗଲା, କେମିତି ଜଣଙ୍କ ଦୁଃଖ ପାଇଁ ଆସିଥିବା ସମ୍ବେଦନାର ଗୋଟିଏ ମୁହୂର୍ତ୍ତ ଗୋଟିଏ ଏତେ ବଡ଼ ମହାକାବ୍ୟର ମୂଳଦୁଅ ପକାଇ ପାରିଲା। ଏକ ଏମିତି ମହାକାବ୍ୟ ଯାହା ଆଜି ବି ଆମ ସଭ୍ୟତା, ସଂସ୍କୃତି ଆଉ ଆଧ୍ୟାତ୍ମିକତାକୁ ବାଟ ଦେଖାଉଛି।